ਪਾਸੇ ਨਹੀਂ ਤੁਹਾਨੂੰ ਕਰੀ ਤੁਹਾਨੂੰ ਦੱਸਦਾ ਬਲੈਕ ਹਮਬਾਈ ਦਿਨੇ ਜਨ ਐਸੇ ਚਨੇ ਲਾਈਬ ਮਹਾਇਨ ਥੰਕ ਸੰ ਸੈਮਨ ਕੌਦਿਕ ਮਾ ਬਸੋਰ ਸੰ ਮੋ ਨਾਈ ਤੁਮਨੀ ਸੰ ਹੋਰ ਆਉਟਲਾ ਸਹਰ ਸੰ ਐਸੇ ਚਨੇ ਬਰੋ ਨੇ ਬਗੈ ਮਾਰਕੇਟ ਸੈਟ ਕਮ ਰੈਸ ਹਾਊਸ ਉਹ ਸੰ ਖਾਈ ਤੁਮ ਦਿਨੇ ਆਪਣੀ ਫਾਊਂਡੇਸ਼ਨ ਲੇਖ ਲੈਖਾ ਆਪਣੀ ਬਲੈਕ ਪ੍ਰੋਜੈਕਟ ਕੋਟਰਮਾ ਅਬ ਤਾਬਕ ਸੰ ਦੁਈ ਤਾਲਾ ਚੈਂ ਨਾਈ ଏପରି ସେମିତି ପ୍ଲାନ୍ ଟଙ୍ଗ ଚାରି ତଲା ଯେ ଖାଇନାଇ ତଲା ଖେମ୍ବ କିଛି ଭଲ ନାହିଁ ସାଗାକେ ଥୋଜାଗ ନାହିଁ ତ ଏଇ ଗେଷ୍ଟ ହାଉସ୍ର ଯେ ଖାଇନେବ ପ୍ଲାନ୍ ଟଙ୍ଗ ଅବ କହିଲେ ଚିନି ରିଟର୍ଣ୍ଣିସ୍ ଚିନି ଏନ୍ଲେପ୍ଟି ନନ୍ବାସିନି ବନି କଥା ପ୍ୟାକେଜ୍ ସେ ମୋର ମାନଖା ଆମର ବାଗୈ ଆଉ ପିଲା ବରଣ ହାମ୍ବାଇ ମାର ନାହିଁ ତେବେ ସେ ତିନି ନଗୋ ଚିନି ବର କବାଙ୍ଗମା ଓର ମୁଇ ଭଲ ପାଇବ ହାଚାଲ ହାଚାଲନି ଚିନି ଅମ୍ପିନି ଅମରପୁରନି ଆଇ ଖୁଆଇନି ବରମୁରାନି କବାଙ୍ଗମା ଫାଇନି ତୁ ବର ଜାଗା ମାନିଆ ଆଉ ବଙ୍ଗେ ଚିମ୍ବର ନେବା ତାକୁ ଦା ଖାଇ ରେଖା ଅବ ଲଣ୍ଡେ ଚିନି ଚିନି ପ୍ରୋଜେକ୍ଟ ଟଙ୍ଗ ୱିଦିନ୍ 8 months 8 months ଡିସେମ୍ବର ମା ପାଇନେ ସେ ଆର୍ ଡି ଡିପାର୍ଟମେଣ୍ଟ ଦେଇ ରେଖା ଆର୍ ଡି ଡିପାର୍ଟମେଣ୍ଟ ହୋଇ ଅବ ଖାଇଜାଗ ନାହିଁ ଆଉ ଖାଗା ଓ ଅବନ ପୁଇଲା ଚିନି ଆଉଟଲା ସହର ସେ ଅମହାଇ କାଇସେ ଚେଷ୍ଟା ଉଦ୍ୟୋଗ ନା ମାନେ ସେ ଖାନାଗାଓର ବିଶା ଜାଗା ବିଶେ କଣା ଅଙ୍ଖା ଜାଗା ଯାହା ତଲା ଅଙ୍ଖା ଆପଣ ସେମାନେ ପାଇଲିନ ଖାଇକି ଚେ ଫାଉଣ୍ଡେସନ କ୍ରାକ୍ ଖାଇନାଇ ତେ ଯେ ରାଙ୍ଗ ଟଙ୍ଗମାନି ଆବ କୁଲ ଆପଣ ଚେ ସେ ଖାଗାଓ ନେକ୍ସଟ ଯେଉଁ ତେ ରାଙ୍ଗ ବକ୍ସିଂ ନାହିଁ ଅବ ଯେ ପ୍ଲାନ୍ ଟଙ୍ଗ ତେ ନାଙ୍ଖାଙ୍କଲାଇ ଯେ ସାକାରାଓ ଯେଉଁ ସପିଂ କମ୍ପ୍ଲେକ୍ସ ଯେଉଁ ଖାଇନେ ବଞ୍ଚେ ସାଖାଇ ଟଙ୍ଗ ଅବ ଶୁଧୁ ସବଜି ଛିମିଆ ଶୁଧୁ ମୁଁ ଯେଉଁ ଫାର୍ମ ଛିମିଆ ଆନି ନିଜେ ଆମ ବ୍ୟକ୍ତି ଗୋଟା ୱାନ୍ ଛକ ଟଙ୍ଗ ସୁନ୍ଦରେଶ୍ୱର ମାର୍କେଟ ଖାଇ ଖାଙ୍କାଇ ସପିଂ କମ୍ପ୍ଲେକ୍ସ ବିଭିନ୍ନ ଧରଣେ ନିନି ସୁପର ମାର୍କେଟ ଥାଇ କାଇସାର କମାଇ ଖାଇନେ ବଞ୍ଚେ ସାଖାଇ ଟଙ୍ଗ ଆମ ଖାଗାଓ ଯେଉଁ ଯତ ସାଇମନ ଆଉଟଲା ଜାକରି ଜାଗା କତର ଜାଗା ମାନେ ବାକି ବେଲେ କଠିନ ସେମାନ ନାଇମାଙ୍ଗ ନାଇମାଙ୍ଗ ପ୍ରାୟ ଏକ ବର୍ଷ ଥଙ୍କା ସେ ଜାଗା ମାନିଆ ଯେ ଲାକିଲର ଯେଉଁ ଜାଗା ମାନଖା ତେବେ ଯେଉଁଖାଙ୍କ ଅନ୍ୟ ଯାଉ ଯେଉଁ ନାଇ ତଙ୍ଗ ଯେ ତଂସାକ ସେ ଖାଇନା ଚେଷ୍ଟା ଖାଇ ତଙ୍ଗ ଆଙ୍କ ଖାଗାଓ ଚିଂ ବର ବେଲେ ଖେ ଉପକାର ମାନେ ହାମାରି ମାନନାଇ ସେ ଓର ମାର୍କେଟ ଖାଇଲେ ବାଗେଇ ସେ କବାଙ୍ଗ ମା ଚିମ୍ବର ବାତେଇ ହେଲାଇ ବର କୁନ ଫାଲମୈୟା ବର ଦାଜି ଥାଇମା ପାଇବ ବରି ବାଗେଇ ସେ ଯଦି ସେ 8 months ବେଶୀ ପାଇଖା ହେଲାଇ ଆଙ୍କ ଚେଷ୍ଟା ଖାଇନାଇ ଯେତେ ଓର ଆର୍ ଡି ଡିପାର୍ଟମେଣ୍ଟ ବରନି ହୋଇତେ ଅବ ଉଦ୍ୟୋଗ ନା ଯାଗ ଆର୍ ଡି ଡିପାର୍ଟମେଣ୍ଟ ଓର ଇମ୍ପ୍ଲିମେଣ୍ଟ ଖାଇନାଇ ଓ ପ୍ରୋଜେକ୍ଟ ବରି ବାଗେଇ ଆଙ୍କ ଖାଗାଓ ଚିନି 8 months ବିଶିଙ୍ଗ ଅବ ପାଇନାଇ ପାଇଖା ହେଲାଇ ଆମର କିଛା ବର ଅସୁବିଧା ମାନ ନାହିଁ ସେ ତାପକ ଯତ୍ନ ଜାଗାରେ ମାଇ ହେବନ ସେ ଚେଷ୍ଟା ଖାଇନାଇ ଯେ ତିନି ଚାରିଟା ଟାଲା ଖାଇମା ହାଙ୍କଲେ ସାକା ବହାଇନ ସେ ବରଣ ବାଗେ ଯେ ଫାଲାନି ବାଗେ ଯେଉଁ ସୁବିଧା ଖାଇବ ନାହିଁ କାରଣ ଖାକ ଅବ ଚିନି ସରକାର ବିଜେପି ପାଇବେ ସରକାର ଫ୍ୟାମିଲି ପରେ ଅମନ ପୁଇଲା ଆସିକ ବର୍ଷ ପରେ ପ୍ରାୟ 70-72 ବର୍ଷ ପରେ ଅମନ ପୁଇଲା ଚିନି ତିପ୍ରାସାରି ବାଗେଇ ଓର କାହିଁ ସେ ସପିଂ କମ୍ପ୍ଲେକ୍ସ ତାଙ୍କ ନାଇ ତାଙ୍କ ନାହିଁ ଯେ ଚେଷ୍ଟା ନାଇ ଖାଏ ହାଇନ ହାଇ ଆମ ସାରା ମସ୍ତ ତିନି ନୁ ତେ କାହିଁ ସେ ଫୁଙ୍ଗ ସେ ଆର ଲେମ୍ବୁ ସର ଆଗ ଚିନି ଆର ଭାଇନ କାହିଁ ସେ ଚିନି ଏକାଡେମିକ ନିନି ଇନଷ୍ଟିଚ୍ୟୁଟ୍ କାଛେ ଖାଇଯାକା ଆବ ଚିନି ବିରାଟ ପ୍ରୋଜେକ୍ଟ ଆବ ଆର ଚିନି ପ୍ରାଇଭେଟ ରିସର୍ଚ୍ଚ ତେ କଲଚରାଲ ଇନଷ୍ଟିଚ୍ୟୁଟ୍ ଆବ ସେ ଏକାଡେମି ଖୋଲଉ ନାହିଁ ଆର ସେ କାଛେ ଖାଇ ତଙ୍ଗ ଅବ ହାଇକେ ତୁଲୁକ ତୁଲୁକ ସେ ତିନି ଅର ସହର ବିଶିଙ୍ଗ ଆଉଟଲା ଟାଉନ ବିଶିଙ୍ଗ ସେ ତେଇ ବୁଚିନି ତିବ୍ରହର ନ ସେ ସୁଯୋଗ ନ ବାଗେଇ ସେ ଚେଷ୍ଟା ଖାଇ ତଙ୍ଗ ହାମ୍ବାଇ ଖୋଲମାଇ ସାର କାଛେ କାଛେ ସୁମୁ ସାର ଦିମ୍ପୁର ଉକଲକ ଟ୍ରାଭେଲ ଅଫିସ ଜାଗା ତଙ୍ଗ ଆଜ କେ ଖାଇଆ ରକମ ଆବ ଗାଇ ଆର ସେ ଜାଗା ତଙ୍ଗ କିରାବ ଜାଗା ଚିକନ ଆବ କଣ୍ଟିନ୍ୟୁଅସ୍ ଯାହା କରି ଯାହା ବୋଲେ ଚିକନ କାର ତେବେ ଚିନି ଆବ ବରନି ଆର କିସା ନକ୍ କାହେ ତମ ନାଇ ନାଇ ଲେଖା କଚାର ନକ୍ ତୁମ କା ନକ୍ ଚିଂ ସିବାଇ ମେୟା ଆବ ସେ କଉ ବଙ୍ଗି ତୁମ ଆବଙ୍ଗି ସେ ମନ ଜାଗା ଚିକନ ହେବ ଚିଂ ଆବ ଆବଦତ ଆବ ତୁମ ସ୍ତବ କରି ଖା ସେ ଭବିଷ୍ୟ ନାଇ ନାଇ ତମ ଖାଇ ମାନେ ଚିନ୍ତା ସେ ଖାଇ ତୁମ ତମକୁ ଆର ସ୍ପେସ ବେଲେ କମ୍ ଆବଙ୍ଗି ଅର କେ ସ୍ପେସ କେ ବାଙ୍ଗ ଅର ତୁମ ତାକୁ 5 ଘଣ୍ଟା ଜାଗା ମାଖା ତେବେ ସେ ଅର ଜାଗା ଏର ନମ୍ବର ଆଉ ପ୍ରାୟ ଚିନି ଅର ଦେଢ କୋଟି ହାଇ ସିଂ ରାଙ୍ଗ ତିନି ତଙ୍ଗ ସେ ଏରାଉଣ୍ଡ 1.5 crore ସେ ତାକୁ ସିବାଇ ନାହିଁ ପିଲା କିନ୍ତୁ ସେ 4 ତାଲା ଖାଇ ନାହିଁ ତେବେ ସେ ନାଙ୍ଗ ନାହିଁ ଆବ ଚିନ୍ତା ବି ଟାର୍ଗେଟ ତଙ୍ଗ କିନ୍ତୁ ଆବଦତ ଆବ ସେ 2 ତାଲା ଖାଇ ନାହିଁ ତିନି ଇଆଗ ତଙ୍ଗ ତିନି 1.5 crore ରାଙ୍ଗ ତଙ୍ଗ ହମ୍ବାଇ